ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଷ୍ଣୁଙ୍କର ବିଭିନ୍ନ ଯୁଗରେ ବିଭିନ୍ନ ରୂପରୁ କଳିଯୁଗର ସାକ୍ଷାତ ରୂପ ଜଗନ୍ନାଥ ଅବତାର। ପ୍ରଭୁ ଜଗନ୍ନାଥ ଭକ୍ତର ନିଶ୍ଚଳ ଭକ୍ତି ପାଇଁ ସବୁବେଳେ ବ୍ୟାକୁଳ। ଭକ୍ତିର ପ୍ରେମରେ ପ୍ରଭୁ ସବୁବେଳେ ବନ୍ଧା। ଭଗବାନ ଭକ୍ତିର ଜାତି, ବର୍ଣ୍ଣ, ଧର୍ମ କିଛି ଦେଖନ୍ତି ନାହିଁ। ଦେଖନ୍ତି ଭକ୍ତର ପ୍ରେମ ଓ ଭକ୍ତି ଟିକକ। କିଏ ନିଜକୁ କେତେ ଦୃଢ଼ ଭାବରେ ସମର୍ପଣ କରିପାରିଛି, ତାହା ହିଁ ଦେଖନ୍ତି ଭଗବାନ। ଆସନ୍ତୁ ଶୁଣିବା ସେହିପରି ଜଣେ ଅଦ୍ଭୁତ ଭକ୍ତ, ଭକ୍ତ ସାଲବେଗଙ୍କ କଥା। ଏକ ଭକ୍ତ ଓ ଭଗବାନଙ୍କ ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ପ୍ରଭୁ ନିଜେ ଶ୍ରୀ ମନ୍ଦିରରୁ ଓହ୍ଲାଇ ଆସି ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହା ସମସ୍ତେ ଜାଣନ୍ତି ଯେ ପ୍ରଭୁ ଦିନେ ଜଣେ ଭକ୍ତର ଆକୁଳ ଡାକରେ ରଥକୁ ଅଟକାଇ ଦେଇଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ କେହି ରଥକୁ ଗଡ଼େଇ ପାରିନଥିଲେ। ଶେଷରେ ସେହି ଭକ୍ତ ପହଞ୍ଚିଲା ପରେ ରଥଟି ଗଡ଼ିଲା। ସେ ସମୟର କଥା। ସାଲବେଗ ଜଣେ ଗରିବ ମୁସଲମାନ ପରିବାରରେ ଜନ୍ମ ନେଇଥିଲେ। ତାଙ୍କର ପିତା ଲାଲବେଗ ଜଣେ ମୋଗଲ କର୍ମଚାରୀ ଥିଲେ। ପୁରୀରେ ଆକ୍ରମଣ ବେଳେ ସେ ସାଲବେଗଙ୍କ ମାତାଙ୍କୁ ବିବାହ କରିଥିଲେ। ସେ ଜଣେ ଓଡ଼ିଆ ବ୍ରାହ୍ମଣୀ ଥିଲେ ଏବଂ ଲାଲବେଗ ତାଙ୍କୁ ଜବରଦସ୍ତି ବିବାହ କରିଥିଲେ। ଆଉ ଏହାପରେ ସାଲବେଗଙ୍କର ଜନ୍ମ ହୋଇଥିଲା। ପିଲାବେଳୁ ସାଲବେଗ ଓଡ଼ିଆ ଶାସ୍ତ୍ର ଶୁଣୁଥିଲେ ଓ ଭଜନ ଗାଉଥିଲେ। ଧୀରେ ଧୀରେ ବଡ଼ ହୋଇ ସାଲବେଗ ମାଙ୍କ ନିର୍ଦ୍ଦେଶ ଅନୁସାରେ ଅତ୍ୟଧିକ ଈଶ୍ୱର ବିଶ୍ୱାସୀ ହୋଇଗଲେ ଓ ହିନ୍ଦୁ ଦେବାଦେବୀଙ୍କୁ ଅତ୍ୟଧିକ ଭକ୍ତି କରିବାକୁ ଲାଗିଲେ। ଥରେ ପିତାଙ୍କ ସହ ଯୁଦ୍ଧରେ ଗଭୀର ଆହତ ହୋଇ ଅତ୍ୟଧିକ ଅସୁସ୍ଥତା ପାଇଁ ମାଙ୍କର ଉପଦେଶ ଅନୁସାରେ ବୃନ୍ଦାବନରେ ଯାଇ ଶ୍ରୀକୃଷ୍ଣଙ୍କ ଜପ ଭକ୍ତିର ସହ କରି ସୁସ୍ଥ ହୋଇଯାଇଥିଲେ। ଏହାପରେ ସେ ଶ୍ରୀକୃଷ୍ଣଙ୍କ ନାମ ଗାଇ ଗାଇ ପରମ ଆନନ୍ଦରେ ବିଭୋର ହୋଇଗଲେ। ସଂସାରର ସୁଖ ତ୍ୟାଗ କରି ସନ୍ନ୍ୟାସୀ ହେବାକୁ ନିର୍ଣ୍ଣୟ ନେଲେ ଓ ହିନ୍ଦୁ ଧର୍ମ ବିଷୟରେ ଜାଣିବାକୁ ଚେଷ୍ଟା କଲେ। ସେହି ସମୟରେ ସାଲବେଗଙ୍କ ମା ଶ୍ରୀ ଜଗନ୍ନାଥଙ୍କ କାହାଣୀ ସବୁ ସାଲବେଗଙ୍କୁ କହିଲେ। ଏସବୁ କଥା ଶୁଣି ସେ ଥରେ ଚାଲିଲେ ଶ୍ରୀକ୍ଷେତ୍ରକୁ ଦର୍ଶନ ଅଭିଳାଷରେ। ହେଲେ ସେ ମୁସଲମାନ ହୋଇଥିବାରୁ ସେବାୟତମାନେ ବିରୋଧ କଲେ ମନ୍ଦିରରେ ପଶିବାକୁ। ଗଭୀର ଦୁଃଖ ପ୍ରକାଶ କରି ସାଲବେଗ ବୃନ୍ଦାବନ ପଳେଇଲେ। ସେଠାରେ ସେ ଏକ ତପସ୍ୱୀର ଜୀବନଯାପନ କରି ସାଧୁଙ୍କ ମେଳରେ ହରେ କୃଷ୍ଣ ଭଜନ କରିବାରେ ଲାଗିଲେ। କିନ୍ତୁ ମନେ ମନେ ତାଙ୍କ ମନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବ୍ୟାକୁଳ ହେଉଥିଲା। ବୃନ୍ଦାବନରେ କିଛି ବର୍ଷ ରହିଲା ପରେ ସାଲବେଗ ରଥଯାତ୍ରା ସମୟରେ ପୁରୀକୁ ଫେରିଲେ, କାରଣ କେବଳ ଏହି ସମୟରେ ହିଁ ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ମନ୍ଦିରରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ସେହି ସମୟରେ ଭକ୍ତ ସାଲବେଗ ପ୍ରଭୁଙ୍କୁ ଦର୍ଶନ କରିବାର ଅତୁଟ ଇଚ୍ଛା, ଭକ୍ତି ଓ ଭଲ ପାଇବାର ସଂକଳ୍ପ ହୃଦୟରେ ନେଇ ପୁରୀକୁ ଫେରୁଥାନ୍ତି। ମାତ୍ର ଦୁର୍ଭାଗ୍ୟବଶତଃ ତାଙ୍କ ଶରୀର ରାସ୍ତାରେ ତାଙ୍କୁ ଧୋକା ଦେଲା। ସେ ଥକିଗଲେ। ପଥରେ ତାଙ୍କର ପ୍ରତ୍ୟେକ ନିଶ୍ୱାସ ଓ ପ୍ରତ୍ୟେକ ପାହୁଣ୍ଡ ତାଙ୍କ ପାଇଁ ଏକ ସଂଘର୍ଷପୂର୍ଣ୍ଣ ଯୁଦ୍ଧ ପରି ହେବାକୁ ଲାଗିଲା। ତାଙ୍କ ମନରେ ଚିନ୍ତା ଘାରିବାକୁ ଲାଗିଲା ଯେ ସେ କ'ଣ ଠିକ୍ ସମୟରେ ପହଞ୍ଚି ପ୍ରଭୁଙ୍କୁ ଦେଖିପାରିବେ? ସେଠାରୁ ସେ ମନେ ମନେ ଶ୍ରୀ ଜଗନ୍ନାଥଙ୍କୁ ଆକୁଳ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ହେ ଜଗନ୍ନାଥ, ଆପଣଙ୍କ ଦର୍ଶନ କ'ଣ ମୋ ଭାଗ୍ୟରେ ନାହିଁ? ପ୍ରଭୁ ଏ ଭକ୍ତର ଆକୁଳ ପ୍ରାର୍ଥନା ଶୁଣି ମୋ ପାଇଁ ଅପେକ୍ଷା କରନ୍ତୁ। ଶେଷରେ ଏ ଭକ୍ତର ଭକ୍ତିର ଡାକ ପ୍ରଭୁଙ୍କ ପାଖରେ ପହଞ୍ଚିଲା। ଆଉ ସେଦିନ ଏକ ଚମତ୍କାର ହେଲା। ବାହୁଡ଼ା ଯାତ୍ରା ହୋଇଥାଏ। ହଠାତ୍ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବଳଗଣ୍ଡି ଛକ ପାଖରେ ଅଟକି ରହିଗଲା। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଅନେକ ଭକ୍ତ, ହାତୀ, ସବୁ ସାମର୍ଥ୍ୟ ଓ ସମସ୍ତଙ୍କର ଅଶେଷ ଚେଷ୍ଟା ସତ୍ତ୍ୱେ ବି ସମସ୍ତେ ଅସମର୍ଥ ହୋଇପଡ଼ିଲେ। 2 ଦିନ ପରେ ରାଜାଙ୍କୁ ସ୍ୱପ୍ନ ହେଲା, ମୁଁ ମୋର ଭକ୍ତ ସାଲବେଗ ପାଇଁ ଏଠାରେ ଅପେକ୍ଷା କରି ରହିଛି। ଆଉ ଏହିପରି 7 ଦିନ ପର୍ଯ୍ୟନ୍ତ ରଥ ଉପରେ ପ୍ରଭୁଙ୍କର ପୂଜା ଚାଲିଥାଏ। କଷ୍ଟଦାୟକ ଯାତ୍ରା କରି ସାଲବେଗ ଆସି ଶେଷରେ ବଳଗଣ୍ଡି ଛକଠାରେ ପହଞ୍ଚିଲେ ଓ ଯେତେବେଳେ ଜାଣିଲେ ଯେ ତାଙ୍କ ପାଇଁ ପ୍ରଭୁ ଅଟକି ରହିଛନ୍ତି, ସେ ଭକ୍ତିରେ ବିହ୍ୱଳ ହୋଇପଡ଼ିଲେ ଏବଂ ପ୍ରଭୁଙ୍କର ଅସୁବିଧା ପାଇଁ ସେ ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ଏଥର କେହି ବି ସାଲବେଗଙ୍କୁ ଦର୍ଶନ କରିବାକୁ ଅଟକାଇ ପାରିଲେ ନାହିଁ। ସିଏ ଯାଇ ପ୍ରଭୁଙ୍କ ଦର୍ଶନ କଲେ। ତାପରେ ଚତୁର୍ଦିଗରେ ଏକଥା ବ୍ୟାପିଗଲା ଯେ ଭକ୍ତ ସାଲବେଗ ଆସିଲା ପରେ ଶେଷରେ ରଥ ଗଡ଼ିଲା ସିଂହଦ୍ୱାର ସମ୍ମୁଖକୁ। ଆଉ ଏବେ ଯେଉଁଠାରେ ରଥ ଅଟକି ରହିଥିଲା, ସେଠାରେ ସାଲବେଗଙ୍କ ମୃତ୍ୟୁ ପରେ ତାଙ୍କ ସମାଧି ତିଆରି ହୋଇ ରହିଛି। ସେ ସ୍ଥାନ ଆଜି ବି ତାଙ୍କ ସମ୍ମାନରେ ବଳଗଣ୍ଡି ଛକରେ ରହିଛି। ପ୍ରତିବର୍ଷ ବାହୁଡ଼ାରେ ସେଠାରେ ପ୍ରଭୁଙ୍କ ରଥ ଅଳ୍ପ ସମୟ ପାଇଁ ରହିଯାଏ। ସାଲବେଗଙ୍କ ଭକ୍ତି ଏପରି ଥିଲା କି ତାଙ୍କ ରଚିତ ଜଣାଣ "ଆହେ ନୀଳ ଶୈଳ" ଆଜି ବି ବଡ଼ ଦେଉଳର ଗର୍ଭଗୃହରେ ସକାଳୁ ଗାୟନ କରାଯାଏ। ଆଉ ସେଥିପାଇଁ ସାଲବେଗଙ୍କୁ ଭକ୍ତ ସାଲବେଗ ବୋଲି ଆଖ୍ୟା ଦିଆଯାଇଛି।